ଦେବଗଡ଼ରୁ କିଏ ହେବ ବିଜେଡି ପ୍ରାର୍ଥୀ, କାହାକୁ ଟିକେଟ୍ ଦେବ ଶଙ୍ଖ ଦଳ। ବିଜେଡିର ରାଜ୍ୟ ସାଧାରଣ ସମ୍ପାଦକ ତଥା ଗତଥରର ପରାଜିତ ପ୍ରାର୍ଥୀ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ନା ପୌର ପରିଷଦର ଚେୟାରମ୍ୟାନ ଶାନ୍ତି ମଞ୍ଜରୀ ଦେବୀ। ଦେବଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷ କୌଶିକ ପ୍ରଧାନ ନା ବାଟକୋଟ ବ୍ଲକର ଜୋନ୍ ଟୁର ଜିଲ୍ଲା ପରିଷଦ ସଦସ୍ୟାଙ୍କ ସ୍ୱାମୀ ସତ୍ୟନାରାୟଣ ପାଣି। କାହା ଉପରେ ମେହରବାନ ହେବେ ସୁପ୍ରିମୋ, ନା ଆଉ କିଏ ନୂଆ ମୁହଁକୁ ମିଳିବ ବିଜେଡିରୁ ପ୍ରତିଦ୍ୱନ୍ଦ୍ୱିତାର ସୁଯୋଗ। ରୋମାଞ୍ଚ ରଞ୍ଜନ ଗତ ନିର୍ବାଚନରେ ପରାଜିତ ହୋଇଥିବାରୁ ଦଳ ତାଙ୍କୁ ଟିକେଟ୍ ଦେବ କି ନାହିଁ ତାହା ବି ନିଶ୍ଚିତ ଆଲୋଚ୍ୟର ବିଷୟ। ସେ ନେଇ ଦଳ ଭିତରେ ଆଲୋଚନା ହେଉଥିବାର ମଧ୍ୟ ଶୁଣିବାକୁ ମିଳୁଛି। ସେମିତି ହେଲେ ଦେବଗଡ଼ରେ ଦଳ ମହିଳା କାର୍ଡ ଖେଳିଲେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। କୌଶିକ ପ୍ରଧାନ ମଧ୍ୟ ନିଜ ସଂଗଠନକୁ ସଶକ୍ତ କରିବା ପାଇଁ ବେଶ୍ ଜୋର ଲଗାଉଛନ୍ତି। ଖାଲି ସେତିକି ନୁହେଁ, ଦେବଗଡ଼ ଜିଲ୍ଲା ବିଜେଡି ସଭାପତି ଚିତ୍ତରଞ୍ଜନ ପ୍ରଧାନ, ତିଲେଇବଣି ବ୍ଲକର ଜିଲ୍ଲା ପରିଷଦ ସଦସ୍ୟା ପୁଷ୍ପାଞ୍ଜଳି ସାମଲ ମଧ୍ୟ ବିଜେଡିରୁ ଟିକେଟ୍ ଆଶାୟୀ। ତେଣୁ ମାଳ ମାଳ ଆଶାୟୀଙ୍କ ଭିତରୁ ଦଳ କାହାକୁ ଟିକେଟ୍ ଦେବ ତାହା ବର୍ତ୍ତମାନ ସମୟରେ ନିଶ୍ଚିତ ଭାବେ ଏକ ବଡ଼ ଚ୍ୟାଲେଞ୍ଜ। ତଥାପି ଟିକେଟ୍ ମିଳିଲେ ଭଲ କରିବାର ଆଶା ରଖିଛନ୍ତି ସବୁ ଆଶାୟୀ। ଲୋକମାନଙ୍କ ସାଙ୍ଗରେ ଆମେ ଅଛୁ, ଲୋକମାନେ ସିଲେକ୍ଟ କରିବେ ଯେ କାହାକୁ ଭୋଟ ଦେବେ। ଆମର ପୋଜିସନ ଏବେ ଭଲ ଅଛି, ପଞ୍ଚାୟତ ଇଲେକ୍ସନରେ ଯାହାରେ ଜଳେଇଥିଲା ମୁଁ କହୁଛି 100% ଆମେ ଆମର ଜେନେରାଲ ଇଲେକ୍ସନରେ ଆହୁରି ତାଠୁ ଅଧିକ ଭଲ ହେବ। ବର୍ତ୍ତମାନ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ହିସାବରେ କାମ କରୁଛି, ମୋତେ ଦଳ ଯେତେବେଳେ ଯେଉଁ ପରିସ୍ଥିତିରେ ଯାହା କାମ ଦାୟିତ୍ୱ ଦେବେ ମୁଁ ତାକୁ ସୁଚାରୁ ରୂପେ ନେବି। ମୁଁ ଆଶା ରଖୁଛି ଯେ ଦଳର ସଭାପତି ମୋତେ ଟିକେଟ୍ ଦିଅନ୍ତି, ଏହି ମୁହୂର୍ତ୍ତରେ ମୁଁ ଯିବି। ଇରିଗେସନ୍ ପ୍ରୋଜେକ୍ଟ ହେଲା, ଖେଳର ବିକାଶ ହେଲା, ଷ୍ଟାଡିୟମର ବିକାଶ ହେଲା, ଦେବଗଡ଼ ଜିଲ୍ଲା କିଭଳି ଭାବରେ ଗୋଟେ କଳା ବିକାଶ କେନ୍ଦ୍ର ଆଜି ପର୍ଯ୍ୟନ୍ତ ଭଲ ହୋଇପାରିନି, ଗୋଟେ 5-10 ହଜାର ବସିଲା ଭଳି ଉଠିଲା ଭଳି ଗୋଟେ କନଫରେନ୍ସ ହଲ୍ ହେବା କଥା ଦେବଗଡ଼ ଜିଲ୍ଲାରେ, ତାହା ବି ମଧ୍ୟ ହୋଇନାହିଁ। ଆମେ ଆଶା ରଖୁଛୁ ଯେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ଗୁହାରି କରିବୁ। ସେପଟେ ଦେବଗଡ଼ରେ ବିଜେପିର କ୍ଲିୟର ଭିଜନ, ନୋ କନଫ୍ୟୁଜନ, ସେଥିପାଇଁ ଦଳ ବିଧାୟକ ସୁବାସ ପାଣିଗ୍ରାହୀଙ୍କ ଉପରେ ପୁଣି ଥରେ ଭରସା କରିବା ଏକ ପ୍ରକାର ନିଶ୍ଚୟ ବୋଲି ଚର୍ଚ୍ଚା ହେଉଛି। 2019ରେ ବିଜୟ ଦିନଠାରୁ ହିଁ ସୁବାସ ପାଣିଗ୍ରାହୀ ଯଥାସମ୍ଭବ ଲୋକଙ୍କ ସହ ରହି ସେମାନଙ୍କ ସୁଖ ଦୁଃଖରେ ସାଥିରେ ଛିଡ଼ା ହେଉଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କର ଲୋକ କଲ୍ୟାଣକାରୀ ଯୋଜନା କେମିତି ପ୍ରତିଟି ଲୋକଙ୍କ ପାଖରେ ପହଞ୍ଚିବ ସେ ଦିଗରେ ଜୋରସୋରରେ କାମ ଚଳାଇଛନ୍ତି। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଘନ ଘନ ଦେବଗଡ଼ ଗସ୍ତ କରୁଥିବା ବେଳେ ତାଙ୍କ ସହ ମିଶି ଲୋକଙ୍କ ମୌଳିକ ସମସ୍ୟା ଦୂରୀକରଣ ପ୍ରସଙ୍ଗ ମଧ୍ୟ ସୁବାସ ଉଠାଉଛନ୍ତି। ବିଧାୟକ ଥିବାରୁ ଲୋକଙ୍କ ସମସ୍ୟା ଦୂର କରିବାକୁ ସେ ଯଥାସମ୍ଭବ ଚେଷ୍ଟା କରୁଥିବା ବେଳେ ରାଜ୍ୟ ସରକାରଙ୍କ ମନୋଭାବ ଅଭାବ କାରଣରୁ ଅନେକ ଦୀର୍ଘ ଦିନର ସମସ୍ୟା ଏବେ ବି ସମାଧାନ ହୋଇନି। ତେଣୁ ଏ ଦିଗରେ ତାଙ୍କର ସଂଗ୍ରାମ ଜାରି ରହିଛି। ଦଳ ତାଙ୍କୁ ଆଉଥରେ ଭରସା କରିବା ସହିତ ସେ ମଧ୍ୟ ଜନତାଙ୍କ ଆଶୀର୍ବାଦ ଲାଭ କରିବା ନିଶ୍ଚିତ ବୋଲି ସୁବାସ ଦମ୍ଭକ୍ତି ପ୍ରକାଶ କରିଛନ୍ତି। ମୋର ପରଫର୍ମାନ୍ସ ଯାହା ଯେମିତି କରିବା କଥା ଲୋକଙ୍କ ପାଇଁ, ବିଧାନସଭାରେ ଯାହା କରିବା ପାଇଁ କରିବା କଥା ମୁଁ ସବୁ ପ୍ରକାର କରିଛି। ତେଣୁ ଆମେ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଲଢ଼େଇ ପାଇଁ ପ୍ରସ୍ତୁତ ଅଛୁ। ଆଜି ବିଜେଡ଼ି ହେଉ, କଂଗ୍ରେସ ହେଉ, ଯିଏ କେହି ବି ଟିକେଟ୍ ପାଉ, ଆମକୁ କୌଣସି ଫରକ ନାହିଁ। କଂଗ୍ରେସରୁ ମଧ୍ୟ କିଏ ପ୍ରାର୍ଥୀ ହେବ ତାକୁ ନେଇ ଲାଗି ରହିଛି ସସ୍ପେନ୍ସ। 2019ରେ କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ଉମାଶଙ୍କର ସାହୁ ବେଶ କିଛି ଦିନ ହେବ ମଇଦାନରୁ ଗାଏବ ଅଛନ୍ତି। ତେଣୁ କଂଗ୍ରେସ ସଂଗଠନ ଦେବଗଡ଼ରେ ଇନ୍ଆକ୍ଟିଭ୍ ଅବସ୍ଥାରେ ରହିଥିବା ଭଳି ମନେ ହେଉଛି। ଏଭଳି ପରିସ୍ଥିତିରେ କଂଗ୍ରେସର ଜିଲ୍ଲା ସଭାପତି ତଥା ପ୍ରତିଷ୍ଠିତ ବ୍ୟବସାୟୀ ସେମ୍ ହେମ୍ରମ 2014 ପରେ ପୁଣି ଥରେ କଂଗ୍ରେସ ଟିକେଟ୍ ହାତେଇ ପାରନ୍ତି। ସେ ମଧ୍ୟ ସୁଯୋଗ ମିଳିଲେ ନିଶ୍ଚୟ ଲଢ଼େଇ କରିବା ନେଇ ହୁଙ୍କାର ଭରିଛନ୍ତି। ନିଶ୍ଚିତ ଭାବରେ ମୁଁ ଆଶାୟୀ, ଯେହେତୁ ଆମର ଦଳ ମୋତେ ଭରସା କରିକି ବିଶ୍ୱାସ କରିକି ମୋତେ ଜିଲ୍ଲା କଂଗ୍ରେସ ସଭାପତିର ଦାୟିତ୍ୱ ଦେଇଛନ୍ତି, ସଂଗଠନକୁ ସୁଦୃଢ଼ କରିବା ପାଇଁ ଦାୟିତ୍ୱ ଦେଇଛନ୍ତି। ଯଦି ମୋତେ ଦଳ ଟିକେଟ୍ ଦେବ ମୁଁ ନିର୍ବାଚନ ଲଢ଼େଇ କରିବି, ଆଉ ନିର୍ବାଚନ ପ୍ରସଙ୍ଗ ଭିତ୍ତିକ ଲଢ଼େଇ ହେବ। ମୋଟାମୋଟି ଗୋଟିଏ ପଟେ ବିଜେଡିରେ ଆଶାୟୀ ମାଳମାଳ, ଅନ୍ୟପଟେ କଂଗ୍ରେସର ସଂଗଠନ ଦୁର୍ବଳ। ଏମିତି ସ୍ଥିତିରେ ବିଜେପି ହିଁ ଗୋଳିଆ ପରିସ୍ଥିତିର ଫାଇଦା ନେବା ପାଇଁ ଫୁଲ୍ ଦମ୍ରେ ପ୍ରୟାସ ଜାରି ରଖିଛି। ତେଣୁ 2024ରେ ପୁଣି ଥରେ ଦେବଗଡ଼ରେ ପଦ୍ମ ଫୁଟିବାର ଯଥେଷ୍ଟ ସମ୍ଭାବନା।
देवगढ़ क्यमेरा पर्सन अजित मिहिर सौम्यरंजन धल और निर्माल्य प्रसाद साहू अर्गस न्यूज। जदि आपणको आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।